ଗ୍ରହଣ କରୁଅଛି। ମୁଁ ତୁମ ନିକଟରେ ପ୍ରତିଜ୍ଞା କରୁଅଛି ଯେ ସୁଖ ବା ଦୁଃଖରେ, ସୁସ୍ଥ ତଥା ରୁଗ୍ଣ ଅବସ୍ଥାରେ ତୁମର ବିଶ୍ୱସ୍ତ ସାଥୀ ହୋଇ ରହିବି ଏବଂ ଜୀବନ ସାରା ତୁମକୁ ପ୍ରେମ ଓ ଆଦର କରିବି। ଉପେନ୍ଦ୍ର କୁମ୍ଭାକାକୁ ମୋର ପତି ରୂପେ ଗ୍ରହଣ କରୁଅଛି। ମୁଁ ତୁମ ନିକଟରେ ପ୍ରତିଜ୍ଞା କରୁଅଛି ଯେ ସୁଖ ବା ଦୁଃଖରେ, ସୁସ୍ଥ ତଥା ରୁଗ୍ଣ ଅବସ୍ଥାରେ ତୁମର ବିଶ୍ୱସ୍ତ ସାଥୀ ହୋଇ ରହିବି ଏବଂ ଜୀବନ ସାରା ତୁମକୁ ପ୍ରେମ ଓ ଆଦର କରିବି। ଆପଣମାନେ ମଣ୍ଡଳୀ ସମ୍ମୁଖରେ ସମ୍ମତି ପ୍ରକାଶ କରିଅଛନ୍ତି। ପ୍ରଭୁ ସଦୟ ହୋଇ ଆପଣମାନଙ୍କର ସମ୍ମତିକୁ ସୁଦୃଢ଼ କରି ଆପଣମାନଙ୍କୁ ସକଳ ଆଶୀଷ ପ୍ରଦାନ କରନ୍ତୁ। ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି ତାହା ମନୁଷ୍ୟ ବିଚ୍ଛିନ୍ନ ନ କରୁ। ଆପଣମାନଙ୍କର ପ୍ରେମ ଓ ବିଶ୍ୱସ୍ତତାର ସଂକେତ ରୂପେ ପରସ୍ପରକୁ ଦେଉଥିବା ଏହି ମୁଦ୍ରିକା ଗୁଡ଼ିକୁ ଈଶ୍ୱର ଆଶୀର୍ବାଦ କରନ୍ତୁ। बिनावादी पिता और पुत्र एवं पवित्रात्मा नाम मोर प्रेम और विश्वसतार चिन्ह स्वरूप यही मुद्रिका ग्रहण कर। उपेन्द्र पिता और पुत्र एवं पवित्रात्मा नाम मोर प्रेम और विश्वस्ततार चिन्ह स्वरूप यही मुद्रिका ग्रहण कर। Sí.